ଏସବୁ ନିୟମ ମାନିକି ଚାଲିବା ଦ୍ୱାରା ମଙ୍ଗଳ ହୋଇଥାଏ। ସବୁବେଳେ ମନେ ରଖନ୍ତୁ, ଶରୀର ଅଛି ମାନେ ରୋଗ ଅଛି। ସେଥିପାଇଁ କିଛି ମାନିକି ଚାଲିବା ହେତୁ ବେଶୀ କିଛି ରୋଗ ହୋଇନଥାଏ। ମା ମହାଲକ୍ଷ୍ମୀଙ୍କର ମୂର୍ତ୍ତି କିମ୍ବା ଫଟୋ ଘରେ ରଖି ପୂଜା କରନ୍ତୁ ନାହିଁ। ମହାଲକ୍ଷ୍ମୀଙ୍କର ବସିଥିବା ମୂର୍ତ୍ତି ବା ଫଟୋ ପୂଜା କରନ୍ତୁ। ସକାଳୁ ଉଠିବା ମାତ୍ରେ ଆଇନାରେ ମୁହଁ ଦେଖନ୍ତୁ ନାହିଁ କି ନିଜର ଛାଇକୁ ଦେଖନ୍ତୁ ନାହିଁ। ସକାଳୁ ଉଠିବା ମାତ୍ରେ ନିଜର ହାତ ପାପୁଲିକୁ ଦର୍ଶନ କରନ୍ତୁ ଏବଂ ତାପରେ ଭୂମି ମାତାଙ୍କୁ ପ୍ରଣାମ କରନ୍ତୁ। ତାଙ୍କର ବାମ ହାତର ପାପୁଲି ପୁରୁଷମାନଙ୍କର ଡାହାଣ ହାତର ପାପୁଲି କୁଣ୍ଡେଇ ହେଲେ ଶୁଭଫଳ ପ୍ରାପ୍ତି ହୋଇଥାଏ। ଆପଣ ଯଦି କୁଆଡ଼େ ଯାତ୍ରା କରିବା ସମୟରେ ଗାଈ ମୁଣ୍ଡ ଟେକିକି ଚାହିଁଦିଏ ତେବେ ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ଆପଣ ଧଳାପେଚା ଦେଖୁଛନ୍ତି କି ଘରେ ପଶୁଛି କି ଘର ଉପରେ ବସିଛି ତାହେଲେ ଅତ୍ୟନ୍ତ ଶୁଭ ହୋଇଥାଏ। ମନେ ରଖନ୍ତୁ, ଏହି 4ଟି କାମ ସନ୍ଧ୍ୟା ସମୟରେ କେବେ ବି କରିବେ ନାହିଁ। ଖାଇବା, ଶୋଇବା, ପଢ଼ିବା ଏବଂ ମୈଥୁନ କରିବା। ବର୍ଷା ଦିନେ ବିଜୁଳି ଘଡ଼ଘଡ଼ି ମାରିବା ସମୟରେ ଯଦି ବାହାରେ ଥାଆନ୍ତି ତେବେ 7 ଥର ଦଧିଚି ଦଧିଚି କହିବା ହେତୁ ଆପଣଙ୍କର ଘଡ଼ଘଡ଼ି ଜନିତ ଅସୁବିଧା ହୋଇନଥାଏ।